ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୁଁ ନମସ୍କାର। ଆଜି ଗୋଟେ ମୁଁ ଅତି ସୁଆଦିଆ ସୁଜି କେକ୍ ଗୋଟେ ବନାଉଛି, ଦେଖନ୍ତୁ। ସେଥିପାଇଁ ମୁଁ ନେଇଛି ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ସୁଜି, ଆଉ ତାଠୁ ଟିକିଏ କମ୍ ସେ କପ୍ର ଚିନି। ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ସେଇ କପ୍ରେ ଗୋଟେ କପ୍ ଦହି ନେଇଛି, ଦହିଟାକୁ ମୁଁ ଭଲ ଭାବରେ ଫେଣ୍ଟିନେଲି। ଏଇଟା ଘରେ ବନେଇଥିବା ଦହି, ସେଇଟା ଫ୍ରେଶ୍ ଦହି, ଯେମିତି ଖଟା ନ ହୋଇଥିବ। ସେ ଦହିକୁ ଗୋଟେ କପ୍କୁ ମୁଁ ଭଲ ଭାବରେ ଫେଣ୍ଟିଲା ପରେ ଏପଟେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ସୁଜି ଆଉ ଚିନି, ତାକୁ ବି ଭଲ ଭାବରେ ମୁଁ ଟିକିଏ ଚଲେଇ ନେଲି, ଯାହାଦ୍ୱାରା ସେଥିରେ କିଛି ଅସନା ଯେମିତି ନଥିବ। ଏପରି ଭାବରେ ମୁଁ ଦହିରେ ଦେଖନ୍ତୁ ଅସନା ବି କିଛି ବାହାରିଲାନି। ଦହିରେ ସୁଜି ଆଉ ଚିନିକୁ ଭଲ ଭାବରେ ଫେଣ୍ଟିଲି। ଏଇଟା ଆପଣମାନେ ଘରେ ନିହାତି ଥରେ ବନେଇବେ, ଏଇଟା ଅତି ସହଜିଆ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ସହଜିଆ ରେସିପିଟେ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏଇଟା ପିଲାମାନଙ୍କୁ ଦେବେ ଅତି ହେଲ୍ଦି। ବାହାରର ଖାଦ୍ୟଠୁ ଘରେ ବନେଇ ଖାଇବା ବହୁତ ହି ଭଲ। ଏଇ ରେସିପିଟି ଆପଣମାନେ ଥରେ ଘରେ ବନେଇ ଦେଖନ୍ତୁ କେତେ ଭଲ ଲାଗିବ। ତାପରେ ମୁଁ ତାକୁ ଭଲ ଭାବରେ ଦହିରେ ଚିନି ଆଉ ସୁଜିକୁ ଭଲ ଭାବରେ ଫେଣ୍ଟିନେଲି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଦେଖିବେ କେତେ ସହଜ ରେସିପିଟି। ତାପରେ ମୁଁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ମୁଁ ଯେତିକି ନେଲି ତାହାଠୁ ଅଧା ବେକିଂ ସୋଡ଼ା। ବେକିଂ ସୋଡ଼ା ଯେଉଁଟା ଆମେ ଖାଇବା ସୋଡ଼ା ଯେଉଁଟା ଘରେ କହୁଛେ, ପକୋଡ଼ି ଫକୋଡ଼ି ଆମେ ଯେଉଁଟା ପକାଉଛେ, ସେଇଥିରୁ ସେଇ ସୋଡ଼ାରୁ ମୁଁ ଅଧା ଚାମଚ ବେକିଂ ପାଉଡ଼ର ନେଇଛି, ତାଠୁ ଅଧା ବେକିଂ ସୋଡ଼ା ନେଇ ତାକୁ ଭଲ ଭାବରେ ଫେଣ୍ଟିନେଲି। ଗୋଟେ କପ୍ କ୍ଷୀର ନେଇଛି ମୁଁ, ସେ କ୍ଷୀରଟାକୁ ସେଥିରେ ମୁଁ ଫେଣ୍ଟିବି। ତାପରେ ଆମର କନ୍ସିଷ୍ଟେନ୍ସି ଦେଖି କ୍ଷୀରଟାକୁ ଫେଣ୍ଟା ହେବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି କ୍ଷୀର। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଉଛି, ଏକାଥରେ ଦେଇଦେଲେ ପତଳା ହୋଇଯିବ, ସେଥିପାଇଁ ମୁଁ କ୍ଷୀର ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ଫେଣ୍ଟିନେବି। ଦେଖନ୍ତୁ ସୁଜିଟି ଆମର ଫୁଲିବ, ସେଥିପାଇଁ ଟିକିଏ ପତଳା ମୁଁ କରିଛି। ତାପରେ ତାକୁ ମୁଁ ଅଧଘଣ୍ଟେ ପାଇଁ ଘୋଡ଼େଇକି ରଖିଦେବି। ଆପଣମାନେ ଟାଇମ୍ ଯଦି ନଥିବ 20 ମିନିଟ୍ ରଖିଲେ ବି ଚଳିବ, ତାକୁ ଘୋଡ଼େଇକି ଭଲ ଭାବରେ ରଖିଦେବେ। ଦେଖିବେ ଅଧଘଣ୍ଟେ ପରେ ସୁଜିଟା ଟିକିଏ ଫୁଲି ଆସିବ। ଅଧଘଣ୍ଟେ ହୋଇଗଲା, ଦେଖନ୍ତୁ ସୁଜିଟା ଆମର ଏପରି ଭାବରେ ଫୁଲି ଆସିଛି। ତା ଦେହରେ ମୁଁ ଟିକିଏ ଟେଷ୍ଟ ମୁତାବକ ଲୁଣ ଦେଇଦେଲି, ଲୁଣ ଟିକିଏ ଦେଲେ ଟେଷ୍ଟଟା ଭଲ ଆସିବ। ତାପରେ ମୁଁ ସେଥିରେ 2 ଚାମଚ ଅଟା ଦେଉଛି, ଗହମ ଅଟା, ଆଉ 4 ଚାମଚ ରିଫାଇନ୍ ତେଲ, ଯେଉଁ ତେଲରେ କିଛି ବି ବାସ୍ନା ନଥିବ ସେଇ ତେଲ ଦେବେ। ରିଫାଇନ୍ ତେଲରେ ତ କୌଣସି ବାସ୍ନା ଆସୁନି, ସେଥିପାଇଁ ରିଫାଇନ୍ ତେଲ ମୁଁ 4 ଚାମଚ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। 2 ଚାମଚ ଅଟା ଆଉ 4 ଚାମଚ ରିଫାଇନ୍ ତେଲ ଦେଇ ମୁଁ ଭଲ ଭାବରେ ଗୋଳେଇ ନେବି, ଯେମିତି କିଛି ତା ଦେହରେ କିଛି ବି ବିଣ୍ଡା ପଡ଼ିବନି। ଭଲ ଭାବରେ ସ୍ମୁଥଲି ତାକୁ ଫେଣ୍ଟିବାକୁ ପଡ଼ିବ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବେ ଆଉ ବନେଇବେ, ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଟିକିଏ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ମୁଁ ଆଉ ଟିକିଏ କ୍ଷୀର ଦେଇ ତାକୁ ଟିକିଏ ଗୋଳେଇ ନେଉଛି, ତା କନ୍ସିଷ୍ଟେନ୍ସିଟା ଯେମିତି ବେଶୀ ପତଳା ହେବନି କି ବେଶୀ ମୋଟା ହେବନି ଏହିପରି ଭାବରେ ରହିବ। ତାପରେ ମୁଁ ଗୋଟେ ଟିଫିନ୍ ନେଇଛି, ଆପଣମାନେ କେଟିନ୍ରେ ବନାନ୍ତୁ, ଟିଫିନ୍ରେ ବନାନ୍ତୁ କି ବେଲାରେ ବନାନ୍ତୁ, ଯେଉଁଥିରେ ବି ହେଲେ କେକ୍ ଆରାମସେ ବନିଯିବ। ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି ଆଉ ଅଟା ସାହାଯ୍ୟରେ ତାକୁ ମୁଁ ଟିକିଏ ଗ୍ରୀସ୍ କରିନେବି, ମାନେ ତାକୁ କଭର୍ କରିନେବି। ଦେଖନ୍ତୁ ଏହିପରି ଭାବରେ ଟିକିଏ କରିନେଲେ ସେଥିରେ ତଳେ ଆମର ଯେମିତି କେକ୍ଟା ଲାଗିବନି, ଦେଖନ୍ତୁ ଏହିପରି ଭାବରେ କରିନେଲି। ତାପରେ ମୁଁ ସେଥିରେ ବ୍ୟାଟର୍ ସବୁ ଢାଳିଦେବି। ଆପଣ ଚାହିଁଲେ ସେଥିରେ ବ୍ଲଟିଂ ପେପର୍ ବି ଦେଇପାରିବେ, ଦେଖନ୍ତୁ କିଛି ବି ଦେଉନି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଗୋଟେ ଟିଫିନ୍ରେ ଆଉ ଖାଲି ଅଟା ଟିକିଏ ଦେଇ କରୁଛି, ଆଉ କଢ଼େଇରେ ବନେଇବି। ସେଥିପାଇଁ କଢ଼େଇଟାକୁ ମୁଁ 5 ମିନିଟ୍ ଆଗରୁ ଗରମ କରିନେଇଥିଲି। ତାପରେ ମୁଁ ତାକୁ ଗୋଟେ ଷ୍ଟାଣ୍ଡ ଦେଇଦେଲି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ କିଛି ବି କଥା ନାହିଁ, ଗୋଟେ ଛୋଟ ଗିନାରେ ତାକୁ ଓଲଟେଇକି ରଖିଦେବେ, ତାପରେ ତାକୁ ସେଇ କେକ୍ଟିନ୍ଟାକୁ ତାପରେ ଥୋଇଦେବେ। ଏହିପରି ଭାବରେ ଥୋଇଦେଲି 15 ମିନିଟ୍ ପର୍ଯ୍ୟନ୍ତ, ତାକୁ ଲୋ ଆଞ୍ଚରେ ତାକୁ ଘୋଡ଼େଇଦେଲି। ଦେଖନ୍ତୁ ଏହିପରି ଭାବରେ ତାକୁ ଲୋ ଆଞ୍ଚରେ ଘୋଡ଼େଇଲା ପରେ ଦେଖନ୍ତୁ ଆମର କେକ୍ଟା ଟିକିଏ ଫୁଲି ଆସିଲା। କେକ୍ଟା ଯେତେବେଳେ ବ୍ୟାଟର୍ଟା ଯେତେବେଳେ ଦେବେ ସେତେବେଳେ ଅଧା ସବୁବେଳେ ଟିଫିନ୍ରେ ଅଧାରେ ଦେବେ, ଫୁଲ୍ ଦେବେନି, କାହିଁକିନା କେକ୍ଟା ଆମର ଫୁଲିବ। ତାପରେ 15 ମିନିଟ୍ ପରେ ମୁଁ ଦେଇଦେଲି ଚେରି ଗୋଟେ ସଜାଇବା ପାଇଁ, କାହିଁକିନା ଫାଷ୍ଟରୁ ଦେଲେ ଚେରିଟା ପୁରା ତଳକୁ ବସିଯିବ। ତାପରେ ମୁଁ 45 ମିନିଟ୍ ପାଇଁ ଘୋଡ଼େଇ ଦେଲି, ଦେଖନ୍ତୁ 45 ମିନିଟ୍ ହୋଇଗଲା,
छुरी पूरे देखुची पूरा पूरी भाव में आमर परफेक्ट हो जाए। मुझे 10 मिनट छाड़देली से थंडा हो गला। तापर छुरी साइड रे पूरेली हो जाए। गोटे प्लेट को काढ़ी आनली। देखते यहपरी भाव टे टैप करने केक टी पूरा पूरी छाड़ी देख के सुंदर आउ स्पंजी आ बहुत ही टेस्टी। आप नंबर नहीं न खाई जापर केमी लगुच निश्चय थे बनइबे आपरी हो मत कमेंट सेक्शन में कमेंट कर जनइबे। मो चैनल को सब्सक्राइब करने देखते यहपरी भाव में पूरा पूरी स्पंजी हो रही। नमस्कार।